ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମକୁ ମାନେ ସୁଜି ହାଲୁଆ ଖାଇବା ପାଇଁ ମନ ଲାଗିଲା। ତ ଏବେ ମୁଁ କଡ଼େଇ ବସେଇଲି, କଡ଼େଇ ବସେଇକି ସୋରିଷ ତେଲ ଢାଳିଲି କଡ଼େଇ ଗରମ ହେଲା ପରେ। ଆଉ ଦେଖନ୍ତୁ, ଇଏ ସବୁ ମାନେ ଗାଜର ଆଉ ବାଦାମ, ସୁଜି ସବୁ, ଟମାଟୋ ସବୁ କାଟିକି ରଖିଥିଲି। ଏବେ ସୁଜି ପକାଇଦେଲି। ସୁଜି ପକାଇଲା ପରେ ସୁଜିଟାକୁ ଟିକେ ଭାଜିଦେବା। ସୁଜିଟା ମାନେ ଟିକେ ଲାଲ ଲାଲ ହେବା ଦରକାର ସୁଜିଟା, କାରଣ ନହେଲେ କଞ୍ଚା ରହିଲେ ମାନେ ଟେଷ୍ଟି ଆସିବନି। ସେଥିପାଇଁ ଆମେ ସୁଜିକୁ ଭାଜିଦେଲେ। ଦେଖନ୍ତୁ, ସୁଜି ଭଜା ଚାଲିଛି, ଏବେ ବି ହେଇନି। ସୁଜିଟା ଯେତେବେଳେ ଟିକେ ଲାଲ ଲାଲ ହେଇଯିବ, ତାପରେ ଆମେ ତାକୁ ଗୋଟେ ଅଲଗା ପାତ୍ରରେ ରଖିଦେବା। ତ ଏବେ ମାନେ ଲାଲ ଲାଲ ହେଇନି, ସେଥିପାଇଁ ସେଟାକୁ ସୁଜିଟା ଭଜା ଚାଲିଛି। ଯେତେବେଳେ ହେଇଯିବ, ଆମେ ତାକୁ ଅଲଗା ପାତ୍ରରେ ରଖିଦେବା। ଏବେ ଦେଖନ୍ତୁ, ସୁଜି ଲାଲ ଲାଲ ହେଇଗଲା। ଆମେ ଅଲଗା ପାତ୍ରରେ ତାକୁ ରଖିଦେଲେ, ମାନେ ପୁରା ଖାଲି ସେ କଡ଼େଇଟା ଖାଲି କରିଦିଆ ହେଲା। କାରଣ ମୋତେ ବି ବନେଇବା ଆସେନି, ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ବନାଉଥିଲି। କେମିତି ଲାଗୁଛି କେଜାଣି, ବନାଉଛି ଫାର୍ଷ୍ଟ ଟାଇମ୍। ଆଉ ଏବେ ପୁଣି ତେଲ ଢାଳିଲି କଡ଼େଇରେ, ଗରମ ହେଇଗଲା, ତେଲ ଢଳା ହେଲା। ଏବେ ଆମ କ'ଣ କଲି ନା ବାଦାମ ଢାଳିଦେଲି ଆଉ ଗାଜର, ଉଲି ମାନେ ସବୁ ଢାଳି ଦିଆହେଲା। ଦେଖନ୍ତୁ, ସବୁ ଢାଳି ଦିଆହେଲା। ଯାହା ଯାହା ବି କାଟିକି ରଖିଥିଲି ସବୁ ଢାଳିଦେଲି, ଖାଲି ଟମାଟୋଟା ପଛରେ ଢାଳିବା। କାରଣ ମୁଁ ତ ବି ଆଗରୁ କେବେ ବନେଇନି ନା, ଏଇଟା ଫାର୍ଷ୍ଟ ଟାଇମ୍ ବନେଇଲି। ତ ଆପଣମାନେ କେମିତି ବନାନ୍ତି କ'ଣ ମୋତେ କମେଣ୍ଟରେ ଜଣାଇବେ ନିଶ୍ଚିନ୍ତ। ମୁଁ ତ ଯେ ଏଇଭଳିଆ ବନାଉଛି, ମୋତେ ଯେମିତି ଆସିଲା ମୁଁ ସେମିତି ବନେଇଲି। ଦେଖନ୍ତୁ, ସେଇଟାକୁ ଆମେ କ'ଣ କରିବା, ଟିକେ ଭାଜିକି ଭାଜିଦେବା। ଯେହେତୁ ଗାଜର କଞ୍ଚା ପନିପରିବା, କଞ୍ଚା ପନିପରିବା ନା, ସେଥିପାଇଁ ସେଇଟାକୁ ଆମେ କ'ଣ କରିବା, ଟିକେ ଭାଜିବା, ମାନେ ସିଝିବା ପର୍ଯ୍ୟନ୍ତ ଟିକେ ଭାଜିବା। ଟମାଟୋ ବି ଢାଳି ଦିଆହେଲା। ଟମାଟୋ ଇଏ ଢାଳିକି ଟିକେ ସିଝିବା ଦରକାର। छुट्टी है कि यार? और कल कल नहीं था। ତ ଏବେ ମାନେ ଲୁଣ ପଡ଼ିଲା। ଲୁଣ ପଡ଼ିଲା ପରେ, ଲୁଣ ପଡ଼ିଲା ପରେ ମାନେ ଅଳ୍ପ ଟିକେ ପାଣି ଦେବା। ପାଣି ଦେଲେ କ'ଣ ହେଉଛି କି ମାନେ ଯେଉଁ ଟିକେ ସିଝିବ। ଆଉ ନହେଲେ ସିଝିଲେ ଟିକେ ଭଲ ଲାଗିବ, ଟେଷ୍ଟି ଲାଗିବ। ଆଉ ଇଏ ମାନେ ସିଝିଲା ପରେ ଆମେ କ'ଣ କରିବା, ସେଇଠି ଆମେ ସୁଜିଟାକୁ ଢାଳିଦେବା। ସୁଜିଟା ଢାଳିକି ମାନେ ଟିକେ ଇଏ ମିକ୍ସ କରିବା। ସୁଜି, ଏବେ ସୁଜି ଢାଳି ଦିଆହେଲା। ସୁଜି ଢାଳିଲା ପରେ ଆମେ ୟାକୁ ମାନେ ହଳଦୀ ଢଳା ହେଲା। ହଳଦୀ ସେ ସହିତ ତା ସହିତ ମାନେ 2-3 ଚାମଚ ମାନେ ଦେଖନ୍ତୁ ଚିନି ପକା ହେଲା। ଚିନି ପକାଇଲା ପରେ ୟାକୁ ଟିକେ ଭଲସେ ମିକ୍ସ କରିବା। ଭଲସେ ମିକ୍ସ କରିକି ଅଳ୍ପ ଟିକେ ପାଣି ଦେବା। ଦେଖନ୍ତୁ, ପାଣି ଦେଲେ ମାନେ ସୁଜିଟା ଯେତିକି ବି ଯେଉଁ ଆଗରୁ କଞ୍ଚା ଥିଲା, ଇଏ ହେଇଗଲା। ପାଣି ଟିକେ ଦେଲେ ମାନେ ସିଝିବ ସିଏ। ଆଉ ଏଇଟା ସବଜି ଗୁଡ଼ାକ ଯେଉଁ ଅଛି ଆମର, ଗାଜର, ଉଲି ଆଉ ଟମାଟୋ, ଇଏ ବି ଟିକେ ସିଝିବ। ଚିନିଟା ମିକ୍ସ ହେବ, ହଳଦୀଟା ଟିକେ ପଡ଼ିବ। ତ ଏବେ ଦେଖନ୍ତୁ, ଆମର ହାଲୁଆ ମାନେ ରେଡ଼ି ହେଇଯାଇଛି। ଗାଜର ଇଏ ପଡ଼ିଲା, କାଜୁ ପଡ଼ିଲା। ତ ଏମିତି ଆମେ ବନାଉ। ଆପଣମାନେ କେମିତି ବନାନ୍ତି, କମେଣ୍ଟ